ପୁଣି ନାରାୟଣ ଭଳିଆ ଲୋକ ସେ ସାଇ ଭାଉଜକୁ କାହିଁକି ହରିଲେ? ହେଲେ ଦେଖୁଛ ନା ମୁଁ ସତ ପରା ସିଏ ଯୋଉ କଥାଟା କହିଲେ ମୁଁ ସେଇ କଥାଟା କହୁଛି, ରାଣ୍ଡିପତ୍ର କଥାଟା କହୁଛି। ହଁ ହେଲା ତେଣିକି ଯିବି, ହଁ ମୁଁ ମୋ ସାଥ ଯୋଉ ବାଟ କହିବ ସେଇ ବାଟେ ଯିବି। ଦ୍ୱାଦଶୀ ଦିନ ଏକାଦଶୀ ଦିନ ଖାଇଲି ଈର୍ଷା ବିହୀନ କାର୍ଯ୍ୟ କରିବ। ସର୍ଟରେ ଆପଣ ଚାହୁଁଛନ୍ତି ତ ମୁଁ ସର୍ଟରେ ଯାଉଛି, ଈର୍ଷା ବିହୀନ କାର୍ଯ୍ୟ କରିବ। ପରଗୁରୁଟା ହେଲେ ବି ତା ବାଡ଼ିରେ ପଶି ଯାଇଛି, ଯଦି ବି ତା ଗୋଡ଼େଇ ଦବ ମାରିବ ନା, କାହାକୁ ଗାଳିମନ୍ଦ ଦବ ନା, ପରଚିନ୍ତା କେବେ କରିବ ନା। ଯଦି ପରଚିନ୍ତା କରିବ ଉଚିତ ଭାବରେ ନ୍ୟାୟ କରିବ, ବିଚାର କରିବ, ମନଟାକୁ କାୟ ମନ ବାକ୍ୟରେ ପବିତ୍ର ରଖିବ। ଦ୍ୱାଦଶୀ ଦିନ ଶୁଖୁଆ ଉତ୍ତମ ଖୁଆ ବୋଲନ୍ତେ ଖୁଏଇବା, ଘନରେ ଉତ୍ତମ ଖାଦ୍ୟ ପ୍ରସ୍ତୁତି କରି ତୋ ଯୋଗ୍ୟତା ଅନୁଯାୟୀ ପାଞ୍ଚ ହଉ ଦୁଇ ହଉ ତିନି ହଉ ବ୍ରାହ୍ମଣକୁ ଖାଇବାକୁ ଦେଇ ସାରିବା ପରେ ତମେ ଭୋଜନ କରିବ, ତାପରେ ଏକାଦଶୀର ଫଳଟା ପାଇବ। କାହିଁକି ମୁଁ ସାର୍ ବ୍ରାହ୍ମଣକୁ ଭୋଜନ ଦେଲେ ହବ ନା ଆଜ୍ଞା? ମୁଁ ସେଇଆ କହୁଛି, ଅନ୍ୟ ଲୋକଙ୍କୁ କାହିଁକି ନଦବା? ଦେଖୁନାହାନ୍ତି ମୁଁ ସାର୍ ଆପଣ ଯାହାଟା ଭାବୁଛନ୍ତି ମୁଁ ସେଇଆ ଭାବୁଛି, କିନ୍ତୁ ଆପଣ ମତେ ଟିକେ ସୁଯୋଗ ଦଉନାହାନ୍ତି। ମୋ ପାଟିରୁ କଥା ସରିନି ଆପଣ କହିଲେ, କାହିଁକି ବ୍ରାହ୍ମଣକୁ ଖାଇବାକୁ ଦବା, ଅଲଗା ଲୋକକୁ କାହିଁକି ଦବାନି? ଆତ୍ମା ତ ସମସ୍ତଙ୍କର ଆଜ୍ଞା ସମାନ, ଆତ୍ମାଟା ସମସ୍ତଙ୍କର ସାର୍ ସମାନ ନୁହଁ। ଆପଣଙ୍କ ଦେହରେ ଯୋଉ ଆତ୍ମା ମୋ ଦେହରେ ବି ସେଇ ଆତ୍ମା ଯଦି ସମାନ, କାହିଁକି କହିଲେ କି ବ୍ରାହ୍ମଣକୁ ଖାଇବାକୁ ଦବା ପାଇଁ? ଓଡ଼ିଆ ଭାଗବତ ଅତି ବଡ଼ ଜଗନ୍ନାଥ ବ୍ରାହ୍ମଣ କଲେ ଅପରାଧ ହେବେ କେ ବୁଝିବ ତାଙ୍କ ପାଦ? ବ୍ରାହ୍ମଣ ଯଦି ଅପରାଧ କରନ୍ତି ତାଙ୍କ ପାଦ ପୂଜା କରିବ ଖାଲି କଣ ସେତିକି? ବ୍ରାହ୍ମଣ ମୁଖରେ ଆହାର ଦୁର୍ଗତି ଖଣ୍ଡିତ ଆହାର, ଏ ପଦର ଅର୍ଥ କହିବା ପାଇଁ ସମୟ ନାହିଁ, ଖାଲି ସମୟ ସୂଚନା ଦେଇ ଆପଣ ଯୋଉଟା କହିଥିଲେ ଟିକେ ଟିକେ ଦେଇକି ପଳେଇ ଯାଉଛି। ଭାଗବତ କହିଲେ ଶଙ୍କରାଚାର୍ଯ୍ୟ ମହାମୁଦ୍ଗର କାବ୍ୟରେ କହିଲେ କଣ କହିଲେ? ମା କିଏ କାହାର ସଂସାର